ଲୋକଙ୍କ ପାଖରେ ପହଞ୍ଚିବ ସେବା। ଥାନା ପରେ ଡାକ୍ତରଖାନାରୁ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ। ହସ୍ପିଟାଲରେ ପ୍ରସ୍ତୁତି, ବିଶେଷଜ୍ଞ କହିଲେ ଡାକ୍ତର ଅଭାବ ହୋଇପାରେ ବାଧକ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଲୋକଙ୍କ ସ୍ୱାସ୍ଥ୍ୟକୁ ଦିଆଯିବ ପ୍ରାଥମିକତା। ସରିଲା ଡେଡ୍ଲାଇନ୍, ରାସନ କାର୍ଡ ସହ ଆଧାର ଲିଙ୍କ କରାଇପାରିଲେନି 9 ଲକ୍ଷ ହିତାଧିକାରୀ। କାରଣ ଖୋଜୁଛି ଯୋଗାଣ ବିଭାଗ, ବିରୋଧୀ କହିଲେ ପଦାରେ ପଡ଼ିଲା ସରକାରଙ୍କ ଦୁର୍ନୀତି। ବିଜେଡି କଲା କାଉଣ୍ଟର। ଅନ୍ଧବିଶ୍ୱାସ ପୁଣି ନେଲା ଜୀବନ, ଗୁଣିଗାରେଡ଼ି ସନ୍ଦେହରେ ବଲାଙ୍ଗୀର ସିସ୍କାମାଲ ଗାଁରେ ଦମ୍ପତିଙ୍କୁ ହତ୍ୟା। ଜଙ୍ଗଲରୁ ମିଳିଲା ମୃତଦେହ, ଫରେନ୍ସିକ୍ ଟିମ୍ ସହ ପୋଲିସର ତଦନ୍ତ। ଏବଂ ମାଲକାନଗିରି ଜନତା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରୁ ମୃତଦେହ ଉଦ୍ଧାର ଘଟଣା ନେଲା ଉତ୍ତେଜନାର ରୂପ। ପୋଲିସ ଭ୍ୟାନ୍ ଭଙ୍ଗାରୁଜା, ଲୋକଙ୍କ ଆକ୍ରମଣରେ ପୋଲିସ କର୍ମଚାରୀ ଆହତ। ଏସ୍ପି ପହଞ୍ଚି ବୁଝାଇବା ପରେ ଶାନ୍ତ ହେଲା ସ୍ଥିତି।